नमस्कार मत को स्वागत करीमा एनआरईजीएस कम एक नंबर लोकंक काम देवे भी एक नंबर हेले लोके नुहति मेसीन करम गंजाम जिले में चली एमती भाव मनरेगा कम आ पदक आसी गंजाम प्रशासन असल मुखा ग्राउंड जीरो दृश्य खोली प्रशासन मिछ प्रशंसार सतगुमर एने आलोचना मनरेगा बिक्स काम आलोचना तो करवा कि पूर्व नजर पकेबा ए रिपोर्ट उपर नजर पकांतु एही विजुअल उपरे केमिति जेसीबी साहाज्यरे चालीछि माटी खोला काम आउ माटी उठाई परे लागिछंते गंटा गंटा ट्रैक्टर ए दृश्य हुछि गंजाम जिला रंगेलुंडा अंचलर सात कुटुणी पंचायतर एकाधिक पोखरी एवं पोखरी हिडर कार्यनामा फलक लागिछि लक्ष लक्ष टंका विनिमय होइछि किंतु काम सुन केवल फोटो उठाई सरकार को चून लगाइबा पई गाँ भा माटी टिके काढ़ी दिया जाए छे जिलार आसिका दिग पहुंटी एमिते विभिन्न ब्लॉक रु चित्र मध्य समान आसे छे जेउठी जेसीबी लगाई पोखरी खोले मनरेगा बिल करी दिया जाउ छे सरकारी नियमर धज्जिया उड़ी छे गंजाम रे आउ सीधा सीधा आसे छे माफिया ठिकादार आउ प्रशासनर त्रिकोणीय मेलिर गुमर केवल रंगेलुंडा नुहे जिलार अधिकांश स्थान रे देखवा को मिलिछि एही समान दृश्य लोकंक बदलरे एठी चालिछि मेसिन पोसा कोरोना कहररे लोके काम पाउनथिबा बळे मेसिन को पोसिबा पई पूरा बड़ लगाई देछि गंजाम जिला प्रशासन ए हेउछि गंजाम जिला चिकिटी ब्लॉक अंतर्गत गोविंद नगर पंचायतर किशोर चंद्रपुर ग्रामर सलपबंध 10 लाख टंका विनिमय रे एही पोखरी उन्नति पई योजना रहिबा सह अंचलर श्रमिक माने किभली काम पाइबे ताहा लक्ष्य रहितला किंतु मनरेगार नीति नियम को छाड़ी मनीष बदले मेसीन रिमि कार्य चली सामने गंजाम जिले में मनरेगार एक नंबर हो पाए कि कमरे जीरो ए बर्ष गोटे सतटा बंध कम होता बर्तमान से बंध कौन कम होना किंतु बिल कर गोटे गोटे बंध कर पलाऊँच कि सार जा स्पट्रे देखिले जे मटी पड़ी जेसीबी द्वारा तथापि किछ कार्यानुष्ठान ग्रहण करा हला नाही विवाद रे गंजाम जिला प्रशासन विवाद रे पंचायत राज विभाग मंत्री प्रताप जना आउ विवाद रे पंचायत राज विभाग रो सचिव देवरंजन कुमार से ग्राउंड रे मनरेगा काम रे चली छि हरिलुट ले खबर अछि ना मंत्री को पाखरे ना खबर अछि सचिवक निकट रे कहा चाप रे चुप होई बसि छथि मंत्री ओ सचिव आउ केउ अदृश्य शक्ति मानक मुहरे लगाई दै छि तुंडी ताहकुने उठिछि प्रश्न गोटिए पटे एनआरजीएस कामरे गंजाम जिला चलित वर्ष राज्यर प्रथम एवं देशर पंचम स्थान रे रहिछि सबुठारु अधिक उन्नयन कार्य एवं श्रमिक मानंकु गंजाम जिला कुआडे अधिक मनरेगा अंतर्भुक्त करिछि किंतु एही काम सरकार को मिछ पोल खोलि दैछि ए दृश्य देखंतु ए गंजाम जिला आसिका अंचलर एठि भी समान अवस्था एठि चलिछि स्वामी सरकार महिला सरपंचक स्वामी राति अधिया मेसिन लगाई करुछंती एनआरजीएस काम हेले ना देखुची ब्लॉक प्रशासन ना देखुची जिला प्रशासन जाकुने सरकार को विरोधी समालोचना करितबा बळे प्रतिक्रिया रखिछंती जिलापाल देखंतु प्रकृत वास्तव चित्र होउची जे गंजाम जिले में संपूर्ण भाव अंधार राज्य चलला बेले चली आज विभिन्न जगार अभियोग हो मेसीन द्वारा काम हो प्रकृत लोक काम मिलूनी अधपंतरी समय छड़ा जाइए कौटी आरंभ हो बंद हो कागजपत्र बिल कर किसी लोक खाई सारे ये विभिन्न प्रकार दाबी हेले कौन सी प्रकृत अनुसंधान हो ना देखो गंजाम जिले में मुझे भावुची मनरेगार हाएस्ट करपसन हो विभिन्न आरटीआई कथा कहतु एवं विभिन्न सामाजिक कर्मी कथा कहतु विभिन्न समय विभिन्न जगार अभियोग होउछि दुर्भाग्य कथा सरकार प्रशासन एक कथा को तदंत नक
ତାଙ୍କର ଟେବୁଲ ତଳେ ପକାଇ ଦେଇଛନ୍ତି। ୱି ଆର୍ ଭେରି ଷ୍ଟ୍ରିକ୍ଟ ଆବାଉଟ୍ ଆୱର ରୁଲ୍ସ ରେଗୁଲେସନ୍ସ ନରେଗାର ଯେଉଁ ଗାଇଡ୍ଲାଇନ୍ ଅଛି ତାକୁ ଆମେ ଜମା ଭାଇଲେଟ୍ କରିବେ ନାହିଁ। ଯେଉଁଠି ବି ଇସ୍ୟୁଜ୍ ରହୁଛି ୱି ଆର୍ ଟେକିଂ ଆକ୍ସନ୍ ଇମିଡିଏଟ୍ଲି। ଏବେ ନଜର ପକାନ୍ତୁ ଗଞ୍ଜାମ ମନରେଗା ହିସାବ କ'ଣ କହୁଛି। ଜିଲ୍ଲାରେ 2021-22 ଆର୍ଥିକ ବର୍ଷ ଆରମ୍ଭରୁ ହିଁ ଗଞ୍ଜାମ ରାଜ୍ୟର ଏକ ନମ୍ବର ଏବଂ ଦେଶର 5 ନମ୍ବର ସ୍ଥାନରେ ରହୁଛି। ଚଳିତ ବର୍ଷର ଏପ୍ରିଲ ଏବଂ ମେ ମାସ 29 ତାରିଖ ସୁଦ୍ଧା 81,35,138 ଶ୍ରମ ଦିବସ ସୃଷ୍ଟି ହୋଇଛି। ମଜୁରୀ ବାବଦ ସହ ମନରେଗା ପାଇଁ ବିଭିନ୍ନ ପ୍ରକଳ୍ପ ନିର୍ମାଣ ସାମଗ୍ରୀ ପାଇଁ ସମୁଦାୟ 170,98,18,000 ଟଙ୍କା ଖର୍ଚ୍ଚ ହୋଇଛି। ଏମିତିକି 120,86,18,00,000 ଟଙ୍କା ଶ୍ରମିକମାନଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି। ଚଳିତ ବର୍ଷ 49,082 ପ୍ରକଳ୍ପ ନିର୍ମାଣ ପାଇଁ ଲକ୍ଷ୍ୟ ରହିଥିବା ବେଳେ ମେ 29 ସୁଦ୍ଧା 857 ପ୍ରକଳ୍ପର କାର୍ଯ୍ୟ ଶେଷ ହୋଇଛି। ଯଦି ସବୁଆଡ଼େ ମେସିନ୍ ମାଧ୍ୟମରେ କାମ ଚାଲିଛି ତାହେଲେ ଏହାର ବାସ୍ତବ ସତ କ'ଣ ତାହା ପ୍ରମାଣିତ ହେଉନାହିଁ କି? ବ୍ରହ୍ମପୁର କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏ ନେଇ ଆଲୋଚନା କରିବାକୁ ଆମ ସହିତ ରହିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ପୀତାମ୍ବର ନାହକ, ଆମ ସହିତ ରହିଛନ୍ତି ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ ଏବଂ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଅନନ୍ତ ମହାନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପୀତାମ୍ବର, ପ୍ରଥମେ ଆପଣଙ୍କ ପାଖକୁ ଯିବି, କାରଣ ଖବରଟି ଯେହେତୁ ଗଞ୍ଜାମ ଜିଲ୍ଲାର ଏବଂ ଯେମିତିକି ରିପୋର୍ଟ କହିଛି ବା ରିପୋର୍ଟର ଯାହା ସୂଚନା ରହିଛି ଆପଣ ମଧ୍ୟ ଯାହା ଗ୍ରାଉଣ୍ଡରେ ଦେଖିଛନ୍ତି, ଗୋଟେପଟେ ମେସିନ୍ରେ ଚାଲିଛି ମାଟି ଖୋଳା କାମ, କିନ୍ତୁ ଦର୍ଶାଯାଉଛି କି ମନରେଗାରେ ଲୋକଙ୍କୁ କାମ ମିଳିଛି। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି କି ଚଳିତ ବର୍ଷ ଏପ୍ରିଲ ଏବଂ ମେ ମାସ 29 ତାରିଖ ସୁଦ୍ଧା 81,35,138 ଶ୍ରମ ଦିବସ ବି ସୃଷ୍ଟି ହୋଇଛି, କିନ୍ତୁ ବାସ୍ତବ ଦୃଶ୍ୟ ହେଉଛି ମେସିନ୍ରେ ଖୋଳା ଚାଲିଛି ମାଟି, ନାକୁ ମାତ୍ର ମାଟି ଖୋଳା କଥା କହି ଫଳକ ଲଗାଯାଇଛି, ନହେଲେ ବାକି କାମ ସବୁ ମେସିନ୍ରେ ଚାଲିଛି, ମେସିନ୍କୁ କହିବାକୁ ହେଲେ ପହଞ୍ଚାଯାଉଛି। କିନ୍ତୁ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା କ'ଣ ନା କି ଆମେ ସବୁ ପ୍ରକାର ଷ୍ଟ୍ରିକ୍ଟ ରୁଲ୍ ରେଗୁଲେସନ୍ ମାନୁଛୁ, ମନରେଗାରେ ଯେଉଁ ଯେଉଁ ନିୟମ ରହିଛି ତାକୁ ଜିଲ୍ଲା ପ୍ରଶାସନ ମାନୁଛି ଏବଂ ସେହି ଅନୁଯାୟୀ କାମ ହେଉଛି, କିନ୍ତୁ ବାସ୍ତବ ଚିତ୍ର କ'ଣ ତାହେଲେ ପୀତାମ୍ବର? ପ୍ରକୃତରେ ଜିଲ୍ଲାପାଳ କହିଥିବା କଥା ସତ ନା ଯାହା ଦୃଶ୍ୟ ଅଛି ସେଇଟା ହେଉଛି ସତ? ନୀଳିମା, ନିଶ୍ଚିତ ଭାବେ ଆମେ ଯେମିତିକି ଗ୍ରାଉଣ୍ଡରେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ଚିତ୍ର ଦେଖାଉଛୁ, ଯେମିତିକି ଚିକିଟି ବ୍ଲକ କଥାଠୁ ଆରମ୍ଭ କରିବା, ଆସିକା କଥା କହିବା, ରଙ୍ଗେଇଲୁଣ୍ଡା କଥା କହିବା, ଏ ବିଭିନ୍ନ ବ୍ଲକରେ ମେସିନ୍ ଲାଗିଛି, ଯାହା ଯେଉଁ ଚିତ୍ର ଆମେ ଦେଖାଉଛୁ, ବିଶେଷ କରିକି ଦିନରେ ଦିନରେ ତ ରାତିରେ ମଧ୍ୟ ଏମିତିକି ମେସିନ୍ ଲାଗିବାର ଯେଉଁ ଚିତ୍ର ଆସିଛି ଦିଗପହଣ୍ଡି ଅଞ୍ଚଳରୁ, ତାହା ମଧ୍ୟ ବେଶ ଜିଲ୍ଲାବାସୀଙ୍କୁ ବ୍ୟଥିତ କରୁଛି ଯେ ଯେତେବେଳେ ଲୋକମାନେ କାମ ପାଇପାରୁନାହାନ୍ତି, ଯେତେବେଳେ ମନରେଗାର ନିୟମ ରହୁଛି ଯେ ଲୋକମାନେ କେମିତି ସେମାନଙ୍କ ଅଞ୍ଚଳରେ କାମ ପାଇପାରିବେ, କିନ୍ତୁ ଅଧିକାଂଶ ଅଞ୍ଚଳରେ ଦେଖାଯାଉଛି ଏମିତି ସାଂଘାତିକ ଚିତ୍ର ମଧ୍ୟ ଆସୁଛି, ଭିଡ଼ିଓ ମଧ୍ୟ ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ମନରେଗାରେ କେମିତି ବିଭିନ୍ନ ବ୍ଲକରେ ଏମିତି ମେସିନ୍ ଚାଲୁଛି, ତ ତାକୁ ନେଇକି ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କ ପାଖକୁ ଯେତେବେଳେ ଅଭିଯୋଗ ଯାଉଛି, ସେମାନେ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ଦେଖୁଛନ୍ତି, ସ୍ଥିତି ପରଖୁଛନ୍ତି, କିନ୍ତୁ ଆକ୍ସନ୍ କ'ଣ ହେଉଛି ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଆଖି ଦୃଶିଆ ଆକ୍ସନ୍ ହେଉନି, ଯାହାକୁ ନେଇକି ମାଫିଆମାନେ ସେମାନଙ୍କର ରାଜ ଚଲାଉଛନ୍ତି ଆଉ ଏମିତିକି ମେସିନ୍ ବ୍ୟବହାର କରୁଛନ୍ତି। ଏ ଚିତ୍ର କେବଳ ଗୋଟିଏ ବ୍ଲକର ନୁହଁ, ବା ଏ ଚିତ୍ର ମାନେ ପ୍ରମାଣ କରୁଛି ଯେ ଭିଜୁଆଲ ହିଁ ସବୁକିଛି କହୁଛି, ଯେ ଯେଉଁଭଳି ଭାବରେ ବିଭିନ୍ନ ବ୍ଲକର ଭିଜୁଆଲ, ଅଧିକାଂଶ ବ୍ଲକର ଭିଜୁଆଲ ଯେତେବେଳେ ହସ୍ତଗତ ହେଉଛି, ସେତେବେଳେ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ମନରେଗା କାମ ଏଠି କେମିତି ହେଉଛି, ମନରେଗାର କାର୍ଯ୍ୟକଳାପକୁ ନେଇକି ବା ଯେଉଁମାନେ ବି କାମ ନେଉଛନ୍ତି, ଯେଉଁମାନେ ଯେଉଁ ଅଞ୍ଚଳରେ କାମ ହେଉଛି ତାକୁ ନେଇକି ଯଦି ସେ ସ୍ଥିତିକୁ ଦେଖିବା, ତେବେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବ୍ଲକ ସ୍ତରରେ ପଞ୍ଚାୟତ ସ୍ତରରେ ଏହା ଗୋଟେ ଦୁର୍ନୀତିର ଚେର ଲମ୍ବି ଲମ୍ବି ଯାଇଛି, ଦୁର୍ନୀତିର ଚେର ଲମ୍ବିଛି, ଏକଥା ଆମେ କହୁନୁ, ସ୍ଥାନୀୟ ଯେଉଁମାନେ ରହିଛନ୍ତି ବାସିନ୍ଦା ସେମାନେ ବି କହୁଛନ୍ତି କି ଏନଆରଜିସ୍ ମାନେ କାର୍ଯ୍ୟକ୍ରମରେ ଯେଉଁ ଦୁର୍ନୀତି ଅଛି, ଗଞ୍ଜାମ ଜିଲ୍ଲା ହେଉଛି ଏକ ନମ୍ବର, କିନ୍ତୁ ରିପୋର୍ଟ କହୁଛି କି ଏନଆରଜିସ୍ କାମ ଦେବାରେ ଅର୍ଥାତ୍ ଲୋକଙ୍କୁ କାମ ଦେବାରେ 2021 ଆର୍ଥିକ ବର୍ଷରେ ଗଞ୍ଜାମ ହେଉଛି ରାଜ୍ୟର ଏକ ନମ୍ବର ଏବଂ ଦେଶରେ 5 ନମ୍ବର ରାଜ୍ୟ। ଆମ ସହିତ ରହିଛନ୍ତି
ଆରଟିଆଇ କର୍ମୀ ସୂଚନା ଅଧିକାର କର୍ମୀ ରହିଛନ୍ତି ଜିତେନ୍ଦ୍ର ସାହୁ। ସୀତ ସାହୁ, ଆପଣ ଦେଖିଲେ ଏ ଦୃଶ୍ୟ, ଖାଲି ସାତକୁଟୁଣୀ ପଞ୍ଚାୟତର ନୁହଁ, ଦିଗପଣ୍ଡି, ଚିକିଟି, ଆସିକା ଏସବୁ ଜାଗାରେ ସମାନ ଦୃଶ୍ୟ ଆସିଛି କି ମେସିନ୍ ସାହାଯ୍ୟରେ ମାଟି ଖୋଳା ଯାଉଛି, କିନ୍ତୁ ଯେଉଁ ମନରେଗାର ଯେଉଁ ନିୟମ ରହିଛି କି ଲୋକେ କାମ ପାଇବେ, ଲୋକ କାମ କରିବେ ଏବଂ ଲୋକଙ୍କୁ ପଇସା ମିଳିବ ତାହା ହେଉନାହିଁ, ବରଂ ଏଠି ଲୋକଙ୍କ ବଦଳରେ ମେସିନ୍ କାମ କରୁଛି, କିନ୍ତୁ ପ୍ରଶାସନ ଏହାକୁ ସମ୍ପୂର୍ଣ୍ଣ ଭାବରେ ଅଭିଯୋଗକୁ ଗ୍ରହଣ କରିନି, ଏହାକୁ ଟୋଟାଲି ଖଣ୍ଡନ କରାଯାଇଛି ଜିଲ୍ଲାପାଳଙ୍କ ପକ୍ଷରୁ ଏବଂ ନିୟମ ସମ୍ପୂର୍ଣ୍ଣ ମାନି କାର୍ଯ୍ୟ ହେଉଥିବା ଯାହା ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି। ସେ ତ ଆଉ କ'ଣ କହିବେ, ଗଞ୍ଜାମ ଜିଲ୍ଲାର ଯିଏ ଲୋକ ପ୍ରତିନିଧି ନିର୍ବାଚିତ ହେଇକି ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ଯେତେବେଳେ ଶ୍ରେଷ୍ଠ ହୋଇଛନ୍ତି ତଥାକଥିତ ପ୍ରଚାର ପ୍ରସାରରେ ଏବଂ ଦୁର୍ନୀତିରେ ଯେତେବେଳେ ଶ୍ରେଷ୍ଠ ହୋଇଛନ୍ତି, ସେ ଗଞ୍ଜାମ ଜିଲ୍ଲା ମଧ୍ୟ ଶ୍ରେଷ୍ଠ ହବ। କାରଣ ଗଞ୍ଜାମ ଜିଲ୍ଲାରେ ଯେତେକ ଦୁର୍ନୀତି ହେଇଛି ସବୁଥିରେ ମୁଖ୍ୟମନ୍ତ୍ରୀ ନୀରବ ରହୁଛନ୍ତି। ଏଥିରୁ ଜଣାପଡୁଛି ମୁଖ୍ୟମନ୍ତ୍ରୀ ଏବଂ ଯିଏ ଜିଲ୍ଲା ପ୍ରଶାସନିକ ଅଧିକାରୀ ରାଜନେତାଙ୍କ ମିଳିମିଶି ମଧୁଚନ୍ଦିକାରେ ଏଠି ଦୁର୍ନୀତି ହେଉଛି ଏବଂ ଲୋକଲୋଚନକୁ ତା ଆସିଲେ ମଧ୍ୟ ବିଭାଗୀୟ ଅଧିକାରୀ ନୀରବ ରହୁଛନ୍ତି। ଏଇ ଯୋଉ ମନରେଗା ହଉ କିମ୍ବା ଏନ୍ଆର୍ଜିଏସ୍ କାମ ହଉ, ସିଏ ହେଇଥିଲା ଶ୍ରମିକ ମାନଙ୍କୁ କର୍ମ ନିଯୁକ୍ତି ଦବା ପାଇଁ। ଯଦି ଗଞ୍ଜାମ ଜିଲ୍ଲାରେ ସଠିକ ପରିମାଣରେ ଯେତିକି ଟଙ୍କା ହେଇଛି, 120 କୋଟି ଟଙ୍କାର ଯୋଉ ହେଇଛି ଆପଣଙ୍କର କର୍ମ ନିଯୁକ୍ତି ହେଲା, ଯଦି ଦିଆଯାଇଥାନ୍ତା ସଠିକ ଭାବେ, ତାହେଲେ ଗଞ୍ଜାମ ଜିଲ୍ଲାରୁ ଲୋକମାନେ ବାହାରକୁ ଦାଦନ ଖଟିବାକୁ ଯାଇନଥାନ୍ତେ। ଆଜି ଯଦି ଦାଦନ ଖଟିବାରେ ଦେଖୁଥିବେ, ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଦାଦନ ଯାଇକି ବାହାରେ କଟୁଛନ୍ତି। ଏଥିପାଇଁ ଏଇ ମେସିନ୍କୁ ଲଗେଇକି ଯୋଉ ଠିକାଦାର ମାନେ ଚାହୁଁଛନ୍ତି ମେସିନ୍ ଲଗେଇ କାମ କରିବେ ଏବଂ କୋଟି କୋଟି ଟଙ୍କା ଦୁର୍ନୀତି କରିବେ, ଲୋକଙ୍କୁ ନିଯୁକ୍ତି ଦେବେ ନାହିଁ, ତାହା ଆଜି ଅର୍ଗ ସେଇ ଲୋକଲୋଚନକୁ ଆଣିଛି, ତାହା ମଧ୍ୟ ପଦାକୁ ଆସିଛି। ଯୋଉ ଏନ୍ଆର୍ଜିଏସ୍ ମହାକେଳେଙ୍କାରୀ ଯୋଉଟା ପଦାକୁ ଆସିଛି, ଇଏ ଖାଲି ଗଞ୍ଜାମ ଜିଲ୍ଲା ନୁହଁ, ସାରା ରାଜ୍ୟରେ ଏମିତି ଆଜ୍ଞା ଦୁର୍ନୀତି ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶାସନିକ ଅଧିକାରୀ ଚୁପ୍ ରହିଛନ୍ତି। ସରକାରଙ୍କର ଯୋଉ କହୁଥିଲେ 5T ସଚିବ କୁଆଡେ ଯାଇଛନ୍ତି ବର୍ତ୍ତମାନ? ଏଇ ଯୋଉ ଦୁର୍ନୀତି ହେଇଛି ନୀରବ ରହିଛନ୍ତି, ଏବଂ ଯୋଉମାନେ ସୂଚନା ଅଧିକାର ଆଇନରେ ତଥ୍ୟ ମାଗୁଛନ୍ତି, ସୂଚନା ଅଧିକାର ଆଇନରେ ତଥ୍ୟ ସଠିକ ଦଉନାହାନ୍ତି। ଯିଏ ବି ତଥ୍ୟ ଆଣୁଛି, ଲୋକଲୋଚନକୁ ଆଣୁଛି, ତାକୁ ଏମିତି ହତ୍ୟା ଧମକ ଦିଆଯାଉଛି, ହତ୍ୟା କରାଯାଉଛି, ମାଡ ମରାଯାଉଛି ଏବଂ ମିଥ୍ୟା କେସ୍ ଦିଆଯାଉଛି। ସତକୁ ଚପେଇ ଦେବା ପାଇଁ ସବୁବେଳ ପାଇଁ ଚେଷ୍ଟା, କେବଳ ପ୍ରଶଂସାରେ ହିଁ ଚାଲିଛି ସବୁକିଛି, ଯେମିତିକି ଗଞ୍ଜାମ ଜିଲ୍ଲା ପ୍ରଶାସନ ଏକଦମ ସବୁ ଜାଗାରେ ପ୍ରଶଂସାର ପାତ୍ର, କାରଣ ରାଜ୍ୟରେ ସବୁଠୁ 1 ନମ୍ବର ସେ ରହିଛି କି ଏନ୍ଆର୍ଜିଏସ୍ରେ ଲୋକଙ୍କୁ କାମ ଯୋଗାଇ ଦିଆଯାଉଛି, ଦେଶରେ ବି 5 ନମ୍ବର ସ୍ଥାନ ରହିଛି, କିନ୍ତୁ କିଛି ଗୋଟେ କମ୍ କଥା ନୁହେଁ, ବହୁତ ବଡ଼ କଥା, କିନ୍ତୁ ବାସ୍ତବ ଚିତ୍ର ଅଲଗା କିଛି ବୟାନ କରିଛି। ଏ ସମ୍ପର୍କରେ ଆମର ଆଲୋଚନା ଜାରି ରହିବ, କିନ୍ତୁ ଏଇ ବ୍ରେକ୍ ପରେ। ସ୍ୱାଗତ, ଆମର ଆଲୋଚନା ଜାରି ରହିଛି। ଗଞ୍ଜାମ ଜିଲ୍ଲାରେ ମନରେଗାରେ ଯେଉଁଭଳି ଭାବରେ ଦୁର୍ନୀତି ଆସିଛି, ବଡ଼ ସ୍କାମ୍ର ସୂଚନା ଆସିଛି। ପୀତାମ୍ବର ଆମ ସହିତ ରହିଛନ୍ତି ପ୍ରତିନିଧି। ପୀତାମ୍ବର, ଯାହା କୁହାଯାଉଛି ମାଫିଆ, ଠିକାଦାର ଏବଂ ଜିଲ୍ଲା ପ୍ରଶାସନ, ଏ ତ୍ରିକୋଣୀୟ ମେଳି ଗୋଟେ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ, ଲୋକେ କାମ ପାଉନାହାନ୍ତି। କାରଣ ଯଦି ଆପଣଙ୍କର ମନେଥିବ କି ଯେତେବେଳେ ପ୍ରଥମ ପର୍ଯ୍ୟାୟ କରୋନା ଯେତେବେଳେ ଆରମ୍ଭ ହେଲା, ପ୍ରଥମ ଲହର ବେଳେ ଯେଉଁ ପ୍ରବାସୀମାନେ ଫେରିଲେ, ସେତେବେଳେ ରାଜ୍ୟ ସରକାର ବି ନିଜେ କହିଥିଲେ କି ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଆସନ୍ତୁ, ସମ୍ପୂର୍ଣ୍ଣ ଭାବରେ ମାନେ ଆମେ ସେମାନଙ୍କୁ କାମ ଯୋଗାଇଦେବୁ, ଯଦି ବାହାରକୁ ସେମାନେ ଯିବା ପାଇଁ ନ ଚାହୁଁଛନ୍ତି ତାହେଲେ ଭଲ କଥା, ତାହେଲେ କୁଆଡ଼େ ଗଲା ସେ କଥା? ଯଦି କାମ ଯୋଗାଇ ଦେବେ ତାହେଲେ ପୁଣି ଯେତେବେଳେ କରୋନା ଟିକେ କମିଲା, ପ୍ରବାସୀମାନେ ପୁଣି ଥରେ କେମିତି ଫେରିଗଲେ, ସେଇଟା ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଉଛି, ତାହେଲେ ମେସିନ୍ କାହିଁକି କାମ କରୁଛି, ତାହେଲେ ଲୋକ କାହିଁ କାମ କରୁନାହାନ୍ତି? ଯଦି ଲୋକ କାମ କରୁନାହାନ୍ତି ତାହେଲେ ଲୋକଙ୍କ ନାଁରେ ଯେଉଁ ଶ୍ରମ ଦିବସ ସୃଷ୍ଟି ହୋଇଛି, ସେଥିପାଇଁ ଯେଉଁ ବିଲ୍ ହୋଇଛି, ତାହେଲେ ସେ କଥା ସେ ତାର ଉତ୍ତର କିଏ ଦେବ ତାହେଲେ? ନୀଳିମା, ଦେଖନ୍ତୁ, ଯେ ଗଞ୍ଜାମ ଜିଲ୍ଲା କଥା କହିବା, ସାରା ଓଡ଼ିଶାରେ ଏମିତି ମନରେଗାରେ ମେସିନ୍ କାର୍ଯ୍ୟର ଉଦାହରଣ ସାମ୍ନାକୁ ଆସୁଛି, କିନ୍ତୁ ଗଞ୍ଜାମ ଜିଲ୍ଲାର ବିଗତ କିଛି ଦିନ ହେଲା, ଗୋଟିଏ ସପ୍ତାହ ବା ପୂର୍ବ 15 ଦିନ ହେଲା, ଏମିତି ଭିଡ଼ିଓ ବିଭିନ୍ନ ଗଣମାଧ୍ୟମ ବା ବିଭିନ୍ନ ସୋସିଆଲ ମିଡ଼ିଆରେ ଲୋକମାନେ ନିଜସ୍ୱ ଆଡ଼ୁ ବିଶେଷ କରିକି ଭାଇରାଲ କରୁଛନ୍ତି। ଏଇଥିପାଇଁ ଯେ ରାତିରେ ମେସିନ୍ ଲାଗୁଛି, ଦିନବେଳା ମେସିନ୍ ଲାଗୁଛି, ଲୋକମାନେ ଯେଉଁଠି ଯେତିକି ମାଟି ଖୋଳିବା କଥା ମାଟି ଖୋଳାଯାଉନାହିଁ, ସେଇଠି ନାମଫଳକ ଲାଗୁଛି, ଲକ୍ଷ ଲକ୍ଷ ଟଙ୍କାର ନାମଫଳକ ଲାଗିଥିବ, ସେଇ ଅନୁସାରେ ମାଟି ଖୋଳାଯାଇନଥିବ, ସେଇ ସ୍ଥାନୀୟ ବାସିନ୍ଦା, ସେଇ ଗ୍ରାମବାସୀ ସିଧାସଳଖ ଅଭିଯୋଗ ଆଣୁଛନ୍ତି। ତା ପରବର୍ତ୍ତୀ ସମୟରେ ଯେତେବେଳେ ଜିଲ୍ଲା ପ୍ରଶାସନକୁ ଆଖି ଦୃଷ୍ଟିରେ ନେଉଛନ୍ତି ବା ଜିଲ୍ଲା ପ୍ରଶାସନକୁ ପାଖକୁ ନଜରକୁ ଆଣୁଛନ୍ତି ଲୋକମାନେ, ସେତେବେଳେ ପ୍ରଶାସନିକ ଅଧିକାରୀମାନେ ଯାଉଛନ୍ତି ସତ, କିନ୍ତୁ ତାପରେ କ'ଣ ଆକ୍ସନ୍ ନିଆଯାଉଛି ତାହା ଲୋକଲୋଚନକୁ ଆସିପାରୁନାହିଁ, ତ ସେଠି ରହୁଛି ଗୋଟିଏ ବଡ଼ ପ୍ରଶ୍ନ। ଆପଣ ଯେମିତି ମୋତେ ପ୍ରଶ୍ନ କରୁଥିଲେ ଯେ ଗୋଟେ ମିଲି
ଅନ୍ତର୍ଗତରେ ଏଇ କାମ ଚାଲିଛି କି? ଦେଖନ୍ତୁ, ଯେତେବେଳେ ଗୋଟିଏ ଅଭିଯୋଗ ଆସୁଛି ତା ପରବର୍ତ୍ତୀ ସମୟରେ ଯଦି ବଡ଼ କି ଆକ୍ସନ୍ ନିଆଯାଇଥାନ୍ତା ତେବେ ଅନ୍ୟମାନେ କରିବାକୁ ହୁଏତ ଡରିଥାନ୍ତି। କୌଣସି ପ୍ରକାର ଆକ୍ସନ୍ ନିଆଯାଉନି, ଯେମିତିକି ଆପଣ କହୁଛନ୍ତି ପୀତାମ୍ବର କି ଖବର ଦିଆଯାଉଛି, ଅଧିକାରୀ ବି ଯାଉଛନ୍ତି, କିନ୍ତୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା କାହାକୁ ଜଣା ନାହିଁ। ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଅନନ୍ତ ମହାନ୍ତି। ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ତ ମହାନ୍ତି, ମନରେଗାର ଇଏ ହେଉଛି ଅସଲ ଦୃଶ୍ୟ, ଲୋକଙ୍କ ବଦଳରେ ମେସିନ୍ କରୁଛି କାମ, କିନ୍ତୁ ଯଦି ଦେଖିବା ସେପଟେ ସରକାରୀ ରେକର୍ଡ଼ରେ ଶ୍ରମ ଦିବସ ବି ସୃଷ୍ଟି ହୋଇଥିବା କଥା କୁହାହେଉଛି, ବିଲ୍ ବି କରାହେଉଛି, କିନ୍ତୁ ତାହେଲେ ଟଙ୍କା କୁଆଡ଼େ ଯାଉଛି? ଯଦି ଲୋକ ଉପକୃତ ହେଉନାହାନ୍ତି, ଲୋକ କାମ କରୁନାହାନ୍ତି, ଲୋକଙ୍କ ବଦଳରେ ମେସିନ୍ କାମ କରୁଛି, ତାହେଲେ ମନରେଗାର କଥା କାହିଁକି ଉଠୁଛି ଏବଂ ମନରେଗାରେ ଲୋକ କାମ ପାଉଛନ୍ତି ବୋଲି କାହିଁକି କୁହାଯାଉଛି? ଦେଖନ୍ତୁ, ମନରେଗାର କାର୍ଯ୍ୟକ୍ରମ ଯାହା ସରକାର ନୀତି ଅନୁସାରେ କରିଛନ୍ତି ଲୋକଙ୍କ ପାଇଁ କାମ ଯୋଗାଇବା, ଏ ଯୋଉ ସମୟରେ କି ଲୋକଙ୍କ ପାଖରେ କାମ ଧନ୍ଦା ନାହିଁ, ଏ କୋଭିଡ ସମୟରେ ଲୋକମାନେ କିଭଳି କାର୍ଯ୍ୟ ପାଇବେ ସେଥିପାଇଁ ସରକାର ଦୃଷ୍ଟି ଦେଇ କାର୍ଯ୍ୟ କରିଛନ୍ତି। କିନ୍ତୁ ନୀଳିମା, ଗୋଟେ କଥା ଏଠି ଏଇ ପ୍ରକାର ପ୍ରୋବ୍ଲେମ ହଉଛି ଯେ ଯୋଉଠିକି ଅର୍ଥ ସମ୍ପୂର୍ଣ୍ଣ ରୂପେ ଯେଭଳି ଲୋକଙ୍କ ଖାତାକୁ ଯିବା କଥା ସେଇ ଉପାୟରେ ସେମାନେ ଏକ ପ୍ରକାର ଗୋଟେ ମିଲିଭଗତ ଅଛି, ସେମାନଙ୍କ ଭିତରେ ଗୋଟେ ଭଲ ବୁଝାମଣା ରହିଛି, କିଛି ଲୋକଙ୍କର ଏକାଉଣ୍ଟ ସେମାନେ ସଂଗ୍ରହ କରିଥାନ୍ତି ଏବଂ କାର୍ଯ୍ୟ ମେସିନ ଦ୍ୱାରା ହିଁ ପ୍ରାୟତଃ କାର୍ଯ୍ୟ ହଉଛି। ଯେତେ ସବୁ କାର୍ଯ୍ୟ ଯଦି ଚଳିତ ବର୍ଷର ଏପ୍ରିଲ ଏବଂ ମେ ମାସ କଥା କହିବା, ତାହେଲେ ମେ ମାସ 29 ତାରିଖ ସୁଦ୍ଧା 81,35,138 ଶ୍ରମ ଦିବସ ସୃଷ୍ଟି ହୋଇଛି, 170,98,18,000 ଖର୍ଚ୍ଚ ହୋଇଛି ମେସିନ୍ ବାବଦକୁ ଏବଂ ମନରେଗା ପାଇଁ ବିଭିନ୍ନ ପ୍ରକଳ୍ପ ମଜୁରୀ ବାବଦକୁ, ଏବଂ 120,86,08,00,000 ଶ୍ରମିକମାନଙ୍କୁ ପ୍ରଦାନ କରାଯାଇଛି। ଆପଣ ଇମାଜିନ୍ କରିପାରୁଛନ୍ତି କିଭଳି ପ୍ରକାର ସ୍କାମ୍ ହୋଇଛି? ହଁ, ଗୋଟେ ଏଇଟା ଗୋଟେ ବଡ଼ ଧରଣର ସ୍କାମ୍, ଏବଂ ଏ ସ୍କାମ୍ରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନର ସମ୍ପୂର୍ଣ୍ଣ ରୂପେ ହାତ ରହିଛି। ଯେତେବେଳେ କି ଜନସାଧାରଣ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ବିଭିନ୍ନ ସାମାଜିକ କର୍ମୀମାନେ ସରକାରଙ୍କ ନିକଟରେ ଅଭିଯୋଗ ଉତ୍ଥାପନ କରୁଛନ୍ତି ତଥ୍ୟ ପ୍ରମାଣ ସହିତ, ସେତେବେଳେ ଜିଲ୍ଲା ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନିକ ଏବଂ ବ୍ଲକ ପ୍ରଶାସନିକ ଅଧିକାରୀମାନେ ତାହାକୁ ବନ୍ଦ କରିବା ବଦଳରେ କିଭଳି ଭାବେ ସେଇ ଅଭିଯୋଗ ଗୁଡିକୁ ସମ୍ପୂର୍ଣ୍ଣ ରୂପେ ଖାରଜ କରି ଦିଆଯିବ ତା ପାଇଁ ଏକ ବିକଳ୍ପ ବ୍ୟବସ୍ଥା କରନ୍ତି, କ୍ୟାମେରା ଏବଂ ନିଜର ଭିଡିଓ ମାଧ୍ୟମରେ ଅନ୍ୟ ଗୋଟିଏ ପ୍ରାୟୋଜିତ କାର୍ଯ୍ୟ କରି ତାହା ମାଧ୍ୟମରେ ଯେଭଳି ଭାବେ ସରକାରଙ୍କୁ ମିଥ୍ୟା ରିପୋର୍ଟ ଦିଅନ୍ତି ନାହିଁ ଗଞ୍ଜାମ ଜିଲ୍ଲାରେ ତାହା ସବୁ ଠିକ ଚାଲିଛି ବୋଲି। କିନ୍ତୁ ମୁଁ ଗୋଟି ଗୋଟି କରି କହିବି ଆପଣଙ୍କୁ ତଥ୍ୟ ଅନୁସାରେ। ଦେଖନ୍ତୁ, ଯୋଉଟାକି ଚିକିଟିର ସଲଭ ବନ୍ଧର କାର୍ଯ୍ୟ, ଯୋଉଠିକି ସମ୍ପୂର୍ଣ୍ଣ ରୂପେ PD DRDA ଏବଂ ସବ୍ କଲେକ୍ଟର ଉପସ୍ଥିତିରେ ଯାଞ୍ଚ କରାଗଲା ଏବଂ BDOଙ୍କ ଉପସ୍ଥିତିରେ ଯାଞ୍ଚ କରାଗଲା ଏବଂ ତାହା ସେମାନେ ସ୍ପଷ୍ଟ ଭାବେ ପାଇଲେ ଯେ ସେ କାର୍ଯ୍ୟ ମେସିନ୍ ଦ୍ୱାରା କରାଯାଇଛି ଏବଂ କରିଥିବା ସତ୍ୟ ମଧ୍ୟ ତାହାକୁ ସମ୍ପୂର୍ଣ୍ଣ ରୂପେ ସରକାର ଘଣ୍ଟ ଘୋଡ଼ାଇଲେ। ଏବଂ ଦିଗପହଣ୍ଡି ବ୍ଲକର କୈଠଡ଼ା ପଞ୍ଚାୟତରେ ବି ଏଭଳି ଏକ କାର୍ଯ୍ୟ ଘଟିଛି ଯୋଉଥିରେ କି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଇଛି ଏବଂ ଯୋଉ ଏକାଉଣ୍ଟକୁ ଯାଇଛି ସେ ଏକାଉଣ୍ଟ ଧାରୀମାନେ ସମ୍ପୂର୍ଣ୍ଣ ରୂପେ ସୁରଟ ଏବଂ ଚେନ୍ନାଇରେ ରହିଥିବାର ଅଭିଯୋଗ ବି ସମ୍ପୂର୍ଣ୍ଣ ରୂପେ ଆସିଛି। ଏବଂ 27 ତାରିଖ ଦିନ କାର୍ଯ୍ୟ ଆରମ୍ଭ ହୋଇଥିବା କୁଶପଡ଼ା ପଞ୍ଚାୟତର ପତାଣ୍ଡ ଗ୍ରାମର ଏକ ମନରେଗା କାର୍ଯ୍ୟରେ ସ୍ପଷ୍ଟ ଭାବେ ଲୋକମାନେ ଭିଡିଓ ରେକର୍ଡିଂ କରିକି ତାହାକୁ ତଥ୍ୟରେ କରୁଛନ୍ତି, ଯୋଉଟାକି 4 ଦିନ ଭିତରେ କିଲୋମିଟରଠୁ ଅଧିକ ରାସ୍ତା ମାତ୍ର 10 ଜଣ ଶ୍ରମିକ କିଭଳି ଭାବେ ଏତେ ମାଟି ପକେଇ ଏତେ ରାସ୍ତା ତିଆରି କଲେ ତାହା ବଡ଼ ଆଶ୍ଚର୍ଯ୍ୟ କରୁଛି ଏବଂ ହଚକିତ କରୁଛି ସେଇ ସବୁ ତଥ୍ୟ ଦେଖିଲେ। ଏଣୁ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ରୂପେ ବ୍ଲକ ପ୍ରଶାସନ ଜିଲ୍ଲା ପ୍ରଶାସନ ଷ୍ଟେପ୍ରେ ମେସିନ୍ କିଣାଠାରୁ ନେଇ ଶ୍ରମ ଦିବସ ସୃଷ୍ଟିଠୁ ନେଇ ମଜୁରୀ ବାବଦକୁ ନେଇ ଶ୍ରମିକଙ୍କ ନାଁରେ ମିଥ୍ୟା ବିଲ୍ କରି ଦିଆଯିବା କଥାଠୁ ନେଇ ସବୁ କିଛି ଯେମିତି ଲାଗୁଛି ପ୍ରତି ପଦକ୍ଷେପରେ ଏକଦମ ମିଛ କଥା କୁହାଯାଇଛି ଏବଂ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହେଉଛି। ଏ ସମ୍ପର୍କରେ ଆମର ଆଲୋଚନା ଜାରି ରହିବ, କିନ୍ତୁ ସମୟ ହେଉଛି ଆଉ ଏକ ବ୍ରେକ୍ର। ଡକ୍ଟର ସ୍ୱାଗତ, ସିଧାସଳଖ ଯିବି ଜିତେନ୍ଦ୍ର ସାହୁ ଆମ ସାଥିରେ ରହିଛନ୍ତି ସୂଚନା ଅଧିକାର କର୍ମୀ। ସୀତା ସାହୁ, କ'ଣ କହିବେ କି ବର୍ତ୍ତମାନ ଯେଉଁ ସିଚୁଏସନ୍ ଆସିଛି, ଲୋକ କାମ ପାଉନାହାନ୍ତି କରୋନା ସମୟରେ, ମାନେ ଖାଇବାକୁ ପାଉନାହାନ୍ତି, କାମ ପାଉନାହାନ୍ତି, ତେଣୁ ଏଠି ପ୍ରଶାସନ ହେଉ କି ରାଜ୍ୟ ସରକାର ହେଉ ଅଗ୍ରାଧିକାର ଭିତ୍ତିରେ ଏମାନଙ୍କୁ କାମ ଯୋଗାଇ ଦେବାର କଥା, କିନ୍ତୁ ଏଠି ଲୋକଙ୍କୁ କାମ ଦେବା ବଦଳରେ ମେସିନ୍ କରୁଛି କାମ, ତାହେଲେ ଜିଲ୍ଲା ପ୍ରଶାସନ ପାଖରେ ତ ଖବର ରହିଛି କିନ୍ତୁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଆପଣ ଯୋଉ କଥା କହିଲେ ଏଟା ଗୋଟେ ହାସ୍ୟାସ୍ପଦ କଥା, ଜିଲ୍ଲା ପ୍ରଶାସନ ସବୁ ଜାଣିଛି, ଜିଲ୍ଲା ପ୍ରଶାସନ ଜାଣିନାହାନ୍ତି? ଜିଲ୍ଲା ପ୍ରଶାସନ ସବୁ ଜାଣିଛନ୍ତି, ରାଜ୍ୟ ସରକାର ମଧ୍ୟ ସବୁ ଜାଣିଛନ୍ତି,
ଯେକି ଶ୍ରମିକ ନାମରେ କାମ ଉଠୁଛି ମନରେଗା ଏବଂ ଯୋଉ ଏନ୍ଆର୍ଜିଏସ୍ କାମ ମେସିନ୍ ସବୁ କାମ କରୁଛି କିନ୍ତୁ ଟଙ୍କା ଯାଉଛି କାହା ଆକାଉଣ୍ଟକୁ ଶ୍ରମିକ ମାନଙ୍କ ଆକାଉଣ୍ଟକୁ ଯୋଉ ଶ୍ରମିକ ମାନ उत्तर जदि समस्त मिसी लोक स्वार्थ उत्तर किए दबो यार उत्तर आवा को ना राज्य सरकार नीरव अच्छा जनसाधारण सचेतन जनसाधारण जिते गोटे जन आंदोलन हम ताल सरकार चेतवे ना जो सरकार जो दुर्नीतिग्रस्त सरकार बर्तमान जो राजनीति चलती कौन किसी आईन व्यवस्था कि କାରଣ ଲୋକମାନଙ୍କର ଯୋଉ ଦୁର୍ନୀତିକୁ ନେଇକି ଯୋଉ ଯାଉଥିଲେ ଲୋକାୟତଙ୍କ ପାଖକୁ ଲୋକାୟତରେ ମଧ୍ୟ ଲୋକଙ୍କର ଏଇ ସବୁ ତଥ୍ୟ ନେଇ କେସ୍ କରୁଥିଲେ ସେ କେସ୍ରେ ମଧ୍ୟ ଲୋକ ବର୍ତ୍ତମାନ ହାରାସମେଣ୍ଟ ହେଇଛନ୍ତି କାରଣ ଲୋକଙ୍କର ଭରସା ତୁଟିଛି ଲୋକାୟତ ଉପରେ କୌଣସି ପ୍ରକାର ଦୁର୍ନୀତିର ତଥ୍ୟ ଲୋକଲୋଚନକୁ ଆଣିକି କେସ୍ କଲେ ମଧ୍ୟ ସେ ପାଉନାହାନ୍ତି ତାପରେ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଯୋଉ ମନରେଗା ଏନ୍ଆର୍ଜିଏସ୍ କାମ ହୋଇଛି ଯୋଉ ଶ୍ରମିକମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ଯଦି ସଠିକ ଭାବେ ତଦାରଖ କରାଯିବ ଆକ୍ଚୁଆଲ ସେ ଶ୍ରମିକ ସେ ଗାଁରେ ନଥିବେ କିମ୍ବା ସେମାନେ ପ୍ରକୃତରେ ଶ୍ରମିକ ନଥିବେ ସେଇ କଥା ତ ସାମ୍ନାକୁ ଆସୁଛି ସେତ ସାହୁ ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ତାହେଲେ କାହା ନାଁରେ କାହା ଆକାଉଣ୍ଟକୁ ଟଙ୍କା ଯାଇଛି ଏବଂ ଟଙ୍କାକୁ ହଡପ କରିଛି କିଏ ଗୋଟେ ପଟେ ମେସିନ୍ କାମ କରୁଛି ଅନ୍ୟପଟେ ମିଥ୍ୟା ବିଲ୍ କରାଯାଉଛି ବା ଲୋକଙ୍କ ଆକାଉଣ୍ଟକୁ ପଇସା ଯାଉଛି ତେଣୁ ଏହି ଘଟଣାର ଗୋଟେ ବିରାଟ ବଡ଼ ତଦନ୍ତର ଆବଶ୍ୟକତା ରହିଛି ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ଯେଉଁ ବାହାବା ନେଉଛନ୍ତି କି ମନରେଗା କାମରେ ଏକ ନମ୍ବର ରାଜ୍ୟରେ ଦେଶରେ ପାଞ୍ଚ ନମ୍ବରରେ ତେଣୁ ଏହି ପ୍ରକୃତ ଘଟଣା କ'ଣ ତା ତ ଏହି ଚିତ୍ର ହିଁ ବୟାନ କରୁଛି ତେଣୁ ଏହାର ଗୋଟେ ବିରାଟ ବଡ଼ ତଦନ୍ତର ଆବଶ୍ୟକତା ରହିଛି ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଧନ୍ୟବାଦ ସୀତ ସାହୁ ଆମ ସହିତ ଥିଲେ ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ ଧନ୍ୟବାଦ ସୀତ ମହାନ୍ତି ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଅନନ୍ତ ମହାନ୍ତି ଏବଂ ପୀତାମ୍ବର ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସମୟ ଅଛି ମତକୁ ଏଇଠି ରଖିବା ନମସ୍କାର